ହ୍ୟାଲୋ, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ କାଲିର ଭିଡ଼ିଓଟା ନା, ଯେଉଁ ମାନେ ଆଜି ଯେଉଁଟା ଅପଲୋଡ଼ ହେଇଛି ସେଇଟା ଆକ୍ଚୁଆଲି ଭିଡ଼ିଓଟା ହେଉଛି ଗୁରୁବାରର। ତ ସେଇଟା ଆଜି ମୁଁ ତାକୁ ଇଏ କଲି, ଶୁକ୍ରବାର ଦିନ ଆଜି ଅପଲୋଡ଼ କଲି। ତ ମୋର ଆଉ ମାନେ କେଉଁ ଡେ ସେଇଟା ମନେ ନାହିଁ, ମୁଁ ସେଥିରେ ମଙ୍ଗଳବାର କହିଦେଇଛି। ଆକ୍ଚୁଆଲି ଝିଅ ହେଇଛି ବୁଧବାର ଦିନ, ଏବଂ ସେ ଭିଡ଼ିଓଟା ମୋର ଗୁରୁବାରର ସୁଟିଂ ଏବଂ ଶୁକ୍ରବାର ଅପଲୋଡ଼ ହେଇଛି। ମୁଁ ଆପଣମାନଙ୍କୁ କହିଦେଇଛି ନା ଝିଅ ସୋମବାର ହେଇଛି। ତ ଯେତେବେଳେ ସେ ଭିଡ଼ିଓଟାକୁ ଏମିତି ଦେଖିଲି ଅପଲୋଡ଼ ହେଇସାରିବା ପରେ, ତ ମୁଁ କହିଲି ଆରେ ଝିଅ ତ ବୁଧବାର ହେଇଛି, ମୁଁ କ'ଣ ସମସ୍ତଙ୍କୁ କହିଦେଇଛି ମଙ୍ଗଳବାର ବୋଲି, ଏ ସୋମବାର ଝିଅ ହେଇଛି ବୋଲି। ତ ଆଶା କରୁଛି ଆପଣମାନେ ମୋତେ କ୍ଷମା କରିବେ। ଆଉ ଆଜି ବି ସେମିତି ହେଇଛି ମୋ ସାଙ୍ଗରେ। ଆଜି ପୁଅ ଶୋଇଥିଲା ସକାଳେ କ୍ଲାସ୍ କରିବାକୁ, ତ ତାକୁ ଫାଷ୍ଟ ଆସିକି ଉଠାଇଲି। ମୁଁ କହିଲି ଉଠୁ, କ୍ଲାସ୍ ଟାଇମ୍ ହେଇଗଲାଣି। ପୁଣି କହିଲେ କି ଦେଖିଲା ବେଳକୁ, ମୁଁ ଆଜି ଭାବୁଛି ଶୁକ୍ରବାରକୁ, ଆଜି ଭାବୁଛି ଶନିବାରେ। ତ ମୁଁ କହିଲି ଶନିବାର ତ ତା'ର 8:15 କ୍ଲାସ୍ ଷ୍ଟାର୍ଟ, ହଉ ଆଉ ଟିକେ ଶୋଇପଡ଼ୁ ଆଉ। ତ ଯେତେବେଳେ ମୋବାଇଲ ଦେଖିଲି ହିନ୍ଦୀର ଲିଙ୍କ୍ ଆସିଛି, ମୁଁ କହିଲି ଲିଙ୍କ୍ ଆସିଛି, ମୁଁ ତାକୁ କ'ଣ କହିଲି ଶୋଇପଡ଼େ। ତ ଆସି ଦେଖିଲା ବେଳକୁ ହିନ୍ଦୀ ଫାଷ୍ଟ ପିରିୟଡ଼ ଅଛି। ମୁଁ ଦେଖିଲି ମୁଁ ଆଜି 20 ତ ଦେଖିଲା ବେଳକୁ ଫ୍ରାଇଡ଼େ ଆଉ। ଏମିତି ବେଳେବେଳେ ହେଇଯାଏ। ତ ଭାବୁଛି ଆପଣମାନେ କ୍ଷମା କରିବେ। ଆଉ ତ ଫ୍ରାଇଡ଼େ ଆଜି ଚୁଙ୍ଗୁଡ଼ି ଆସିଛି, ତ ଚୁଙ୍ଗୁଡ଼ିଟା ଆଜି ଛଡ଼େଇ ନାହାନ୍ତି, ସେମିତି ଆଣିଛନ୍ତି। ତ ମାମି କହିଲା ଦେ ମୋତେ ବାଛୁଥିବି, ତ ସେ ବାଛୁଛି। ଆଉ ଯେହେତୁ ଟିକେ ଅଧିକ ଅଛି, ତ କୁଡ଼ିଏ ଆସି ବାଛିପାରିବନି, ମୁଁ ଯାଉଛି ତା ସାଙ୍ଗରେ ବାଛିବି। ଆଉ ଭାତ ବି ମୋର ହେଇଗଲାଣି, ସକାଳର ଭେଣ୍ଡି ଆଳୁ ଭଜା ଅଛି, ଯେଉଁଟାକି ବ୍ରେକଫାଷ୍ଟରେ ବନିହାଇଥିଲା ସେଇଟା ଅଳ୍ପ ଅଛି। ଆଉ କଲରା ଫଲରା କେମିତି ଭାଜିଦେବି, ତା'ପରେ ଚୁଙ୍ଗୁଡ଼ିଟାକୁ ଆଜି ଭାବୁଛି ଗୋଟେ ଚୁଙ୍ଗୁଡ଼ି ଡାଲମା କରିବି, ଗୋଟେ ବାଡ଼ିଆ ଡାଲମା କରିବି। ତ କେମିତି କ'ଣ କରୁଛି ଚାଲନ୍ତୁ ମୋ ସହ ରୋଷେଇ ଘରକୁ ଦେଖେ। ତ ଆଉ ଟିକିଏ ଗଲେ ଷ୍ଟାର୍ଟ କରିବି, ଯେହେତୁ ଚୁଙ୍ଗୁଡ଼ିଟା ଆମେ ବାଛୁଛି, ମୁଁ ବି ଯାଉଛି ବାଛିଦେବି ସରିଗଲେ। ତା'ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ କରିବି। ତ ଦେଖିପାରୁଥିବେ ଏଠି ବର୍ତ୍ତମାନ ଚୁଙ୍ଗୁଡ଼ି ସବୁ ବଛା ହେଇଯାଇଛି, ଯେହେତୁ ଅଧିକ ଚୁଙ୍ଗୁଡ଼ି ତ ମୁଁ ତାକୁ ଟିକିଏ 2 ଜାଗାରେ ଧୋଇବି, ନହେଲେ ବାଲି ଫାଲି ରହିବ ଏମିତି। ତ ଏଠି ମୁଁ ତାକୁ ଭଲ ଭାବେ ପରିଷ୍କାର କି ଧୋଇ ଦେଉଛି, ଦେଖନ୍ତୁ। ଧୋଇକି ମୁଁ ଏଥିରେ ଲୁଣ ହଳଦୀ ଗୋଳେଇଦେବି, ତା'ପରେ ଡାଲମା ପ୍ରସ୍ତୁତ କରିବା। ତ ଡାଲମା ପାଇଁ ଏଠି ମୁଁ ପ୍ରେସର୍ରେ ହରଡ଼ ଡାଲି ନେଇଛି, ହରଡ଼ ଡାଲି ଯେତିକି ନେଇଛି ତା'ର ଅଧା ମୁଗ ଡାଲି ନେଇଛି, ଏବଂ ସବୁ ପରିବା ଯାହା ମୋ ପାଖେ ଆଭେଲେବୁଲ୍ ଥିଲା, ଯେମିତି ଆଳୁ ବାଇଗଣ କଖାରୁ ଗାଜର ପୋଟଳ ସବୁ ପକେଇଛି। ତ ଡାଲମାଟାକୁ ପକେଇକି ତାକୁ ଗୋଟେ ସିଟି ଦେଇଦେବି। ଏପଟେ ମୁଁ କ'ଣ କରିଛି ନା ପ୍ୟାନ୍ ବସେଇକି, ପ୍ୟାନ୍ଟା ଗରମ ହେଲା ପରେ ତେଲ ଦେଇଛି, ତେଲ ଦେଇକି ଚୁଙ୍ଗୁଡ଼ିକି ଭାଜିଦେବି। ଏମିତି 2-3 ଭାବରେ ଭାଜିବି ଯେହେତୁ ଅଧିକ ଅଛି। ତା'ପରେ ଏଠି ମସଲାଟା ତାକୁ ପ୍ରସ୍ତୁତ କରିବା ଚୁଙ୍ଗୁଡ଼ି କଷିବା ପାଇଁ। ତ ଏଠି ମୁଁ ପ୍ୟାନ୍ରେ ଟିକେ ତେଲ ଦେଇଦେଇଛି, ସେଥିରେ ଜିରା ସୋରିଷ ଫୁଟେଇ ଦେଇଛି, ପଞ୍ଚଫୁଟଣ ପଞ୍ଚଫୁଟଣଟା ଫୁଟି ଯିବା ପରେ ସେଥିରେ ମୁଁ କ'ଣ କରିଛି ନା ତେଜପତ୍ର 2 ପକେଇ ଦେଇଛି। ତେଜପତ୍ର ପକେଇ ସାରିଲା ପରେ ପିଆଜ ପକେଇଛି, ଏଠି ମୁଁ ଆଉ ଲୁଣ ପକାଉନି, ଯେହେତୁ ମୁଁ ଡାଲମାରେ ଲୁଣ ପକେଇଛି ସିଝେଇଲା ବେଳେ, ତ ଲୁଣ ପକାଉନି। ତା'ପରେ ଏଠି ଅଦା ରସୁଣ ଛେଚା ଟିକେ ପକେଇ ଦେଉଛି, ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ସେଥିରେ କ'ଣ କରିବି ନା ଗୋଟେ ଟମାଟୋ ପକେଇଦେବି, ଏବଂ ଗୁଣ୍ଡ ମସଲା ସବୁ ପକେଇଦେବି, ଯେମିତିକି ଜିରା ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲ୍ଲି ସବୁ ପକେଇଦେବି, ମାଛ ମସଲା ଟିକେ ସବୁ ପକେଇକି ତାକୁ ଭଲସେ କଷିବି। କଷି ସାରିଲା ପରେ ଚୁଙ୍ଗୁଡ଼ିଟାକୁ ଏଥିରେ ମୁଁ ପକେଇକି କଷିବି, ତାକୁ ମସଲା ଦେବି ଚୁଙ୍ଗୁଡ଼ିଟା କଷିଲେ ଦେଖିବେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଚୁଙ୍ଗୁଡ଼ିଟାକୁ କଷିକି କଷିଦେବି, କଷି ସାରିଲା ପରେ କ'ଣ କରିବି ନା ଆକୁ ଡାଲମାକୁ ଢାଳିଦେବି, ଢାଳି ସାରିଲା ପରେ ଡାଲମାରେ ଟିକିଏ ଧନିଆ ପତ୍ର ପକେଇଦେବି ଲାଷ୍ଟକୁ କାଟିକି, ଏବଂ ଗରମ ମସଲା ପକେଇଦେବି। ମୋର ବର୍ତ୍ତମାନ ବାଡ଼ିଆ ଚୁଙ୍ଗୁଡ଼ି ଡାଲମା ପ୍ରସ୍ତୁତ। ତ ଏଠି ମୋର ଡାଲମା ଦେଖିପାରୁଥି ହେଇପାରୁଥି ହେଇଯାଇଛି, ତାକୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ଏଠି କହି ରଖୁଛି, ଆପଣମାନେ ବି ଏମିତି ବନାନ୍ତୁ। ସବୁ ଭେରାଇଟିର ଏମିତି ଅଛି, କିନ୍ତୁ ଯେମିତିକି ବୁଟ ଡାଲି ପକେଇକି, ପତ୍ରକୋବି ପକେଇକି, ଏମିତି ସବୁ ଚୁଙ୍ଗୁଡ଼ି ବି ଅଛି ସେ ମାନେ ଘାଣ୍ଟ, ଏଇଟା ବି ଚୁଙ୍ଗୁଡ଼ି ଡାଲମାଟେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ ବର୍ତ୍ତମାନ ମସଲା କଷିଆ କଷି କରିକି ଡାଲମାରେ ପକେଇ ଦେଇଥିଲି,
ଏବଂ ମୋର ଆଉ ଟିକେ ପାଣି ଦରକାର ଥିଲା, ତ ସେଇ ମସଲା ଯେଉଁ ପ୍ୟାନ୍ରେ କଷିଥିଲି ସେଥିରେ ଟିକେ ପାଣି ଦେଇକି ଗରମ କରି ପକାଇ ଦେଇଥିଲି। ବର୍ତ୍ତମାନ ତରକାରୀଟା ଫୁଟୁଛି, ଗ୍ୟାସ୍ ଅଫ୍ କରିଦେଇକି ମୁଁ ଥରେ କ'ଣ କରିବି ନା ଧନିଆ ପତ୍ର ପକାଇଦେବି, ଗରମ ମସଲା ପକାଇଦେବି। ତ ଯଦି ମୋ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର୍ କରିବେ ଏବଂ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ତ ବର୍ତ୍ତମାନ ଡାଲମା ପ୍ରସ୍ତୁତ, ବାଡ଼ିଆ ଡାଲମା, ତ କିଏ କିଏ ଖାଇବେ ଆସନ୍ତୁ। ତ ଆଜିର ମୋର ଲଞ୍ଚ ରେଡ଼ି, ଲଞ୍ଚରେ ଭାତ, କଲରା ଭଜା, ଚୁଙ୍ଗୁଡ଼ି ଡାଲମା, ସକାଳର ଭେଣ୍ଡି ଆଳୁ ଭଜା ଥିଲା, ବାସ୍ ଏତିକି ଆମର ଆଜି ହେଲା ଖାଇବା। ତ ମୁଁ ଯାଉଛି ବର୍ତ୍ତମାନ ନାନୁକୁ ଖୁଆଇଦେବି, ନାନୁ ଖାଇସାରିଲା ପରେ ଆମେ ସବୁ ଖାଇବୁ। ତ ବର୍ତ୍ତମାନ ରାତି 8 ବାଜିଗଲାଣି, ତ ଏଠି ଦେଖିପାରୁଥିବେ ନାନୁ କ'ଣ କରୁଛି ନା ନାଚୁଛି ଏଠି, ସେ ଗୁନୁ କ'ଣ କରିଛି ବ୍ଲୁଟୁଥ୍ଟାକୁ ଫୋନ୍ରେ କନେକ୍ଟ କରିଦେଇଛି, ତ ସେଠି ନାଚୁଛି। ମୁଁ ଏଠି ସାଉଣ୍ଡଟାକୁ ଯେଉଁ ବ୍ୟାକ୍ଗ୍ରାଉଣ୍ଡ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, ଯେହେତୁ କପିରାଇଟ୍ ଆସିବ। ତ ସେଠି ନାଚୁଛି, ଏଠି ସମସ୍ତେ ବସିକି ବାବା ମାମି ସମସ୍ତେ ଦେଖୁଛନ୍ତି ଏବଂ ସେ କ'ଣ କରୁଛି ନା ଅଲଗା ବେଳେ ନାଚୁଛି, କିନ୍ତୁ ତୁମେ ଯଦି ତା'ର ଭିଡ଼ିଓ ରେକର୍ଡ଼ିଂ କରିବ କି କ'ଣ କରିବ ଆଉ ନାଚୁନି, ସିଧା ହେଇକି ଛିଡ଼ା ହେଇପଡ଼ୁଛି। ତ ସେଠି ନାଚୁଛି, ସମସ୍ତେ ଏଠି ବସିକି ତା ନାଚ ଦେଖୁଛନ୍ତି। ମୁଁ ବି ସେପଟେ କ'ଣ କରୁଥିଲି ନା ରୁଟି କରୁଥିଲି ରାତି ପାଇଁକା ରୁଟି ଆଉ ସବୁ ମିକ୍ସ ଗୋଟେ ଭଜା ବନେଇ ଦେଇଛି, ବାଇଗଣ ପୋଟଳ କାଙ୍କଣ ଜହ୍ନି ଆଳୁ ଏମିତି ସବୁ ମିଶାଇକି ଭଜା ବନେଇ ଦେଇଛି। ତ ମୁଁ ସିଆଡ଼େ ଟିକେ ଟିକେ କରୁଛି, ଆସିକି ବି ଟିକେ ଟିକେ ଦେଖୁଛି ତା ଡ୍ୟାନ୍ସ, ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ସେ ହେଉଛି ଯେଉଁ ଲୁଙ୍ଗି ଡ୍ୟାନ୍ସ ସେଇଟା, ଆଉ ଗୋଟେ ଗୀତ କ'ଣ ତ ସେଇଟା ମନେ ପଡ଼ୁନି ମୋର, ଏମିତି ଯୋଡ଼େ ତିନିଟା ଗୀତରେ ଡ୍ୟାନ୍ସ କରିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ମୋ ନାନୁ ପାଇଁ ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।
ଏଇଟା ମୁଁ ଗୋଟେ ଆଣିଛି ଚପଲଟା ଦେଖନ୍ତୁ ଭାବିଲି ଆପଣଙ୍କୁ ଦେଖେଇବି ଆଉ ଏଥିରେ ବୁଧବାର ଦିନ ମସଲା ଇଏ କରିକି ଚିକେନ୍ ବନେଇଥିଲି ମାନେ ଝୁଡ଼ଟା ପୁରା ଗ୍ରେଭିଟା ନା ପୁରା ମୋଟା ମୋଟା ହେଇକି ରହୁଛି ଯେମିତି ମସଲାଟା ପେଷିକି ଦେଲେ ଏଥିରେ କ'ଣ ହେଉଛି ନା ପୁରା ପାଲି ସବୁ କି ପୁରା ଖଦଡ଼ ରହୁଛି ମାନେ ମିଳିମିଶି ରହୁଛି ଆଉ ସେଦିନ ମୁଁ ଟିକେ ତରବରା ଦେଖେଇବେ ଚିକେନ୍ ତରକାରୀଟା ଏତେ ମାନେ ଇଏ ହେଇଥିଲା ଆଉ ଗ୍ରେଭିଟା ପୁରା ମୋଟା ହେଇଥିଲା ଲାଗେନି ଏଇଟା ଏମିତି କପ ଏଇଟା ଭିତରେ ଏମିତି ଦେଇଦେବେ ଦେଇକି ତାପରେ ଏଇଟା ଦେଇଦେବେ ଏଇଟା ଦେଇକି ମେସିନ୍ଟା କ'ଣ ଉପରେ ଲଗେଇ ଦେଇକି ଏଇ ଉପରୁ ଏମିତି ରଖିଦେଲେ ଚାଲିଲା ଟ୍ରେଲରଟା ଦେଖୁନୁ ଟ୍ରେଲର ଦେଖୁନୁ ତାପରେ ଯଦି କିଛି କେକ୍ ଫେକ୍ ପାଇଁ ମାନେ ଯୋଉ କ୍ରିମ ହୁଇସିଂ କରିବାକୁ ତ ଏଇଟାକୁ ଦେଇଦେବେ ଏଇଟାକୁ ଦେଇକି ଏଇଟାକୁ ନିହାତି ଦେବେ ନହେଲେ ଏଇଟା ମେସିନ୍ରେ ପୁଣି ଲାଗିବ ପୁଣି ମେସିନ୍ରେ ସଫୁଛି ବୋଲି ପାଣି ଖରାପ ହବ ଏଇଟା ସେଥିପାଇଁ ଦେଇଛି ଏଥିରେ ପେଷି ସାରିଲା ପରେ ପେଷି ସବୁ ରଖିବାକୁ ଚାହିଁ ତ ଏଇଟା ଏମିତି ଦେଇଦେଲେ ମସଲାଟା ସେଫ୍ଟି ରହିଲା ତ ଏଇଟା ହେଉଛି ଆ ରେଟ୍ ହେଉଛି 1500 କେତେ ରେଟ୍ ହେଲା 1590 କିନ୍ତୁ କ୍ୟାଣ୍ଟିନ୍ରେ ଆମକୁ 900 ପଇଲା ଆଉ କିନ୍ତୁ ମାନେ ବହୁତ ବଢିଆ ଜିନିଷଟା ମାନେ ସେଦିନ ଚିକେନ୍ ତରକାରୀଟା ଏତେ ମସ୍ତ ହେଇଥିଲା ଆଉ ତରବରେ ଦେଖେଇ ପାରିନି କିନ୍ତୁ ଆଉ କେବେ କଲେ ଆପଣଙ୍କୁ ଦେଖେଇବି ଚଟନି ଫଟନି ବି ବନେଇବାକୁ ଏଇଟା ପୁରା ବଢିଆ ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଗୁଡ୍ ନାଇଟ୍ ବାଏ ବାଏ ସମସ୍ତେ ସୁସ୍ଥ ଥାଆନ୍ତୁ ସୁରକ୍ଷିତ ଥାଆନ୍ତୁ ବାଏ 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 ବାଏ।